ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁନ୍ଦର ସକାଳ ମିନି ବ୍ଲଗ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଜାଣିଥିବେ, ସକାଳୁ ଉଠିଲେ ତ ତମେ ଯେତେ କାମ ଜଞ୍ଜାଳ କରୁଥିବ କରୁଥିବ, କାମ ବ୍ୟସ୍ତରେ ତମକୁ ଭୋକ ଜଣାପଡ଼ିବନି। ଗାଧେଇ ସାରିଲା ପରେ ଭୋକ ଏତେ ଜୋରେ ହେବ, ଆଉ ତମେ ସମ୍ଭାଳି ପାରିବନି। ମୁଁ ସକାଳୁ ଉଠି ମୋ ଘରର ନିତ୍ୟକର୍ମ ସବୁ ଯାହା ସାରିଦେଲି, ଘରେ ଠାକୁରଙ୍କ ପୂଜା କରିଦେଲି। ତାପରେ ଆସିଲି ମୁଁ ମୋ କିଚେନକୁ। ରାତିରେ ଚକୁଳି ହେଇଥିଲା, ଖାଇଥିଲୁ କରିକି, ଆଉ ଅଳ୍ପ ଟିକେ ସୁଦୁ ରଖିଥିଲି। ତାପରେ ଏଠି ମୁଁ କରିଦେଲି ଚକୁଳି, ମୁଁ ମୋର ଖାଇଦେଲି। ଖାଇସାରିଲା ପରେ ମାଛ ରଖିଥିଲି ମୁଁ, ସାଇକି ବିକା ଆସିଥିଲା, ମାଛ ଭାଜିବାକୁ ଗଲି। ମାଛ ତ ଭଜାଭଜି ହଉ କି ପୋଡ଼ାପୋଡ଼ି ହଉ, ବାସି ପଖାଳ ହଉ କି ଗରମ ପଖାଳ ହଉ, ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ପଖାଳ ସହିତ ମାଛ ଭଜା, ମୋତେ ନିଶ୍ଚିତ କମେଣ୍ଟରେ ଲେଖିବେ। ତ ସାଙ୍ଗମାନେ, ଜାଣିଥିବେ, ଏଇଟା ତ ସହଜେ ଖରା ଦିନ। ଖରା ଦିନରେ ତ ଭଜା, ପୋଡ଼ା, ସିଝା ଏ ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କ ସହିତ ତ ମୁଁ କିଛି ଏକ୍ସଟ୍ରା ରୋଷେଇ କରିକି ବି ସେୟାର କରିନି। ମୁଁ ପୂର୍ବ ଭିଡ଼ିଓରୁ କହି ଆସିଛି ଯେ ମୋର ଯାହା ଶାଗ ପଖାଳ ଥାଏ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ସଞ୍ଜରୁ ସକାଳ କେମିତି ମୋର ଦିନଟା କଟିଲା, ଆପଣମାନଙ୍କ ସହିତ ସେୟାର କରେ। ତ ଆଉ କିଛି ନା କିଛି ଟିକେ ରୋଷେଇ ଯାହା ମୋ ଘରେ ଥାଏ, ମୁଁ କରେ, କିନ୍ତୁ ମ୍ୟୁଜିକ୍ ଦେଇକି ଆପଣମାନଙ୍କ ସହିତ ସେୟାର କରେ, ତ କେତେବେଳେ ଭଏସ୍ ଦେଇକି ସେୟାର କରେ। ଏମିତି ମୁଁ ଭିଡ଼ିଓ ବନାଏ। ତାପରେ ମୋର ସବୁ ରୋଷେଇବାସ ସାରି ଦେଇଥିଲି। ଇଚ୍ଛା ହେଲା ଟିକେ ମୁଗ କାନ୍ତି କରିବା ପାଇଁ। ମୁଁ ଯନ୍ତଣୀ ପକାଉଥିଲି, ଝିଆରୀ ତାଙ୍କ ଶାଶୁ ଘରକୁ ବାହାରିଲେ ଯିବା ପାଇଁ। ତାପରେ ଆସିଲି ଟିକେ ଏଠି ଝିଆରୀଙ୍କ ପାଖକୁ ଦେଖିବାକୁ। ବହୁତ ହି ମନ ଦୁଃଖ ହେଉଛି, କାହିଁକି ନା ଝିଅ ଜନ୍ମ ତ ପର ଘରକୁ, ଝିଆରୀ ଯାଉଛନ୍ତି ଶାଶୁଘର, ସେଥିରେ କିଛି ନାହିଁ। ତାଙ୍କ ଝିଅଟା ଯୋଗୁଁ ବହୁତ ଟିକେ ମନ ଦୁଃଖ ହେଉଛି। ନାତୁଣୀଟାକୁ ଟିକେ ଧରୁଥିଲୁ, ବହୁତ ଗେଲ କରୁଥିଲୁ, ଯାଉ ଆସୁ ହସୁଥିଲା, ଘରଟା ଟିକେ ଗହଳି ଲାଗୁଥିଲା। ଆଜି ତ ଥିଲା ରୋଷେଇବାସ, ଖାଇବା ପିଇବା, ଝିଆରୀ ବିଦାୟ। ଆଉ କେମିତି କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଦେଖା ହେବା।